ବିଭିନ୍ନ ରାଜ୍ୟରେ ସ୍ଥାୟୀ ବେଞ୍ଚ ଦାବି ହେବା ଫଳରେ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ଯଶବନ୍ତ ସିଂ କମିଶନ ବୋଲିକି, ଯାହାକୁ ଆମେ ସମସ୍ତେ ଜାଣୁ। ଯଶବନ୍ତ ସିଂ କମିଶନ ମଧ୍ୟ ନିର୍ଦ୍ଦିଷ୍ଟ ମାପଦଣ୍ଡ ସ୍ଥିର କଲେ, ଯେଉଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ଭିତରେ ଯଦି ଇଏ ପ୍ରସ୍ତାବ ରହିବ ତାହେଲେ କେନ୍ଦ୍ର ସରକାର ୟାର ଉପରେ ବିଚାର କରିବେ। ଏ କ୍ରମରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ବାରମ୍ବାର ଲୋକସଭା ରାଜ୍ୟସଭାରେ ଉପସ୍ଥାପନା କରିସାରିଛନ୍ତି। ଏ ବାବଦରେ ଆମମାନେ ମଧ୍ୟ ବିଭିନ୍ନ ସମୟରେ ଲୋକସଭାରେ ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏହି ପ୍ରସ୍ତାବ ଉପସ୍ଥାପନା କରାହୋଇଥିଲା, ଏବଂ ପ୍ରତ୍ୟେକ ଥର କେନ୍ଦ୍ର ଆଇନ ମନ୍ତ୍ରୀ ଏ ବାବଦରେ କେନ୍ଦ୍ରର ପ୍ରତିବଦ୍ଧତାକୁ ଲୋକସଭା ଏବଂ ରାଜ୍ୟସଭାରେ ବାରମ୍ବାର ଉଲ୍ଲେଖ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଏ ବାବଦରେ ଅତୀତର ଏବଂ ବର୍ତ୍ତମାନର ଆଇନ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ପତ୍ର ଲେଖିଛନ୍ତି, ଏବଂ ପତ୍ର ଲେଖିଛନ୍ତି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ ଓଡ଼ିଶା ସରକାରଙ୍କୁ। ତାର ସାଙ୍ଗରେ ସାଙ୍ଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ସହିତ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ, ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଏବଂ ଏସବୁ ଆଲୋଚନା ପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଏ ବାବଦରେ କୌଣସି ପତ୍ରର ଉତ୍ତର ଦେଲେ ନାହିଁ, ଯାହାଫଳରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ରାଜ୍ୟ ସରକାରଙ୍କର ନିରବତା ଏବଂ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ ଦାବି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ପର୍ଶକାତର ଦାବି। ଇଏ ଦାବିକୁ ନେଇକରି ଯେଉଁ ଆନ୍ଦୋଳନ ଚାଲୁଥିଲା, ଏବଂ ଆନ୍ଦୋଳନରେ ଗତ 12 ତାରିଖ ଦିନ ସମ୍ବଲପୁରରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେ ଅଭାବନୀୟ ପରିସ୍ଥିତି ପାଇଁ ଆମେ ସମସ୍ତେ ମର୍ମାହତ। ଇଏ ପରିସ୍ଥିତିକୁ ଏଡ଼ା ଦିଆଯାଇପାରିଥାନ୍ତା ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ ଗତ ସୋମବାର ଦିନ ଘଟିନଥାନ୍ତା। ଏହାର ପରେ ଗୁଡ଼ିଏ ଓକିଲମାନଙ୍କୁ ଗିରଫ କରାହୋଇଛି, ଯେଉଁମାନେ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଗୁଡ଼ିଏ ଓକିଲଙ୍କୁ ପୋଲିସ ଖୋଜିବାଟା ଆରମ୍ଭ କରିଛି, ଏବଂ ସମ୍ବଲପୁର ସହରରେ ଆତଙ୍କ ଅବସ୍ଥା ସୃଷ୍ଟି ହୋଇଛି। ଇଏ ପ୍ରକରଣକୁ ନେଇକରି ଜାତୀୟ ବାର୍ କାଉନସିଲ୍ ମଧ୍ୟ 43 ଜଣ ଓକିଲଙ୍କର ଲାଇସେନ୍ସକୁ 1.5 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁର ବାର୍ ଏସୋସିଏସନ୍ର ସମସ୍ତ ସଦସ୍ୟ ସେମାନଙ୍କର ଲାଇସେନ୍ସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରାହୋଇଛି।